ଓଡ଼ିଶାରେ ଗୋଟେ ଫିଲ୍ମ ଆସିଲା ଦମନ, ଆଉ ସେ ଦମନ ଫିଲ୍ମ ଦେଖି ସମସ୍ତେ ଗର୍ବିତ ହେଇଥିଲେ। କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ତାର ପୃଷ୍ଠଭୂମି। ଦମନ ଭଳିଆ ଗୋଟେ ଫିଲ୍ମ ଓଡ଼ିଶାରେ ତିଆରି ହେଲା କ'ଣ ପାଇଁ? ଓଡ଼ିଶାରେ ଏତେ ଦୁରାବସ୍ଥା ଥିଲା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏତେ ମାନେ ଅବସ୍ଥା ଖରାପ ଥିଲା ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା ଖରାପ ଥିଲା ବୋଲି ସେ ଦମନ ଭଳି ଗୋଟେ ଫିଲ୍ମଟେ ତିଆରି ହେଇପାରିଲା। ଏଇ ଦମନ ଭଳିଆ ଫିଲ୍ମ କେତେବେଳେ ଓଡ଼ିଶାରେ ତିଆରି ହେଇନଥାନ୍ତା, ଯଦି ଓଡ଼ିଶାର ସରକାର ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଗ୍ରାଧିକାର ଦେଇଥାନ୍ତେ ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏଠି ଠିକ୍ କରି ରଖିଥାନ୍ତେ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ସ୍ୱାସ୍ଥ୍ୟକୁ ଯଦି ଠିକ୍ କରି ରଖିଥାନ୍ତେ, ଏଇ ଦମନ ଭଳିଆ ଫିଲ୍ମ ତିଆରି ହେଇଥାନ୍ତା। ତ ଆପଣ ଦମନକୁ ନେଇ ଖୁସି ହେଉଥିବେ, କିନ୍ତୁ ମୁଁ କହୁଛି, ଦମନ ଫିଲ୍ମରେ ଆପଣ ଯେଉଁ କାହାଣୀ ଦେଖିଲେ, ଯେଉଁ ଲୋକମାନେ କେମିତି ପୀଡ଼ିତ ହେଉଛନ୍ତି ଏଠି, କେମିତି ଲୋକମାନେ ଏଠି ଆଶାହୀନ ହେଇକି ପଡ଼ିଛନ୍ତି, ଭଗବାନଙ୍କ ଭରସାରେ ବଞ୍ଚିବେ କି ମରିବେ, ସେଇଥିରୁ ଆପଣ ଚିନ୍ତା କରିପାରୁଥିବେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା କ'ଣ ଅଛି। ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ କରିବାର ଅଛି, ଆମକୁ ଆଜିର ଦିନରେ ପୁଞ୍ଜି ନିବେଶ କରିକି ବିଭିନ୍ନ ପ୍ରକାର ହସ୍ପିଟାଲ, ଡକ୍ଟରଙ୍କୁ ଇନସେଣ୍ଟିଭ୍ ଦେଇକି ଭଲ ଭଲ ଟ୍ରିଟମେଣ୍ଟର ବ୍ୟବସ୍ଥା ନେଇକି ପହଞ୍ଚାଇବାକୁ ପଡ଼ିବ ଲୋକଙ୍କ ପାଖରେ।